ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଏକ ନିଯୁକ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସିଥିବା ଏକ ନିଯୁକ୍ତି। ଏଥିରେ ଆପଣ ଉଭୟ ପୁରୁଷ ମହିଳା କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ, ଯାହାକି ଖୋର୍ଦ୍ଧାରୁ ଆସିଛି। ଚାଲନ୍ତୁ ଆମେ ଆଲୋଚନା କରିବାର ଅଧିକ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଅର୍ଗାନାଇଜେସନ୍ ନେମ୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧାରୁ ଆସିଅଛି। ହୁ କ୍ୟାନ୍ ଆପ୍ଲାଏ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍ ପିଲା ଆବେଦନ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍ ପିଲା ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ତାପରେ ହେଉଛି ଏଠାରେ TGT, ପୋଷ୍ଟ ନେମ୍ କ'ଣ ରହିଛି ନା TGT ଟ୍ରେନର୍ ଗ୍ରାଜୁଏଟ୍ ଟିଚର୍, ଦୁଇଟି ପଦବୀ ରହିଛି ଟୋଟାଲ୍। ଯାହାକି ଆପ୍ଲିକେସନ୍ ମୋଡ଼ ଏଠାରେ କେମିତି ହେବ ନା, ନୋ ଏକ୍ଜାମ୍, କୌଣସି ଏଠାରେ ଏକ୍ଜାମ୍ ରହିବ ନାହିଁ, ନୋ ଏକ୍ଜାମ୍। ଆପଣମାନଙ୍କୁ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ, ଇଣ୍ଟରଭ୍ୟୁ ମାଧ୍ୟମରେ। କେତେ ତାରିଖ ନା 29, ଦେଖନ୍ତୁ ଏଠାରେ ଦେଇଛି 29 ସେପ୍ଟେମ୍ବର 2022 11ଟା ବେଳେ ଆପଣଙ୍କୁ ରହିବ ଇଣ୍ଟରଭ୍ୟୁ ଡେଟ୍। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡ଼େଟ୍, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଜ୍ ଲିମିଟେଡ଼୍, କ୍ୟାଣ୍ଡିଡ଼େଟ୍ ମ୍ୟାକ୍ସିମମ୍ ଏଜ୍ 65 ଇୟର୍ର ଆପଣମାନଙ୍କୁ ଦରକାର, 65 ଇୟର୍ ଏଜ୍। ଏଜ୍ ରିଲାକ୍ସେସନ୍ ଇଜ୍ ଆପ୍ଲିକେସନ୍ ବୋଲ ଯାହାକି ରହିଛି ଏଠାରେ, ପେବୁଲ୍ ରିଲାକ୍ସେସନ୍ କୌଣସି ଆପଣଙ୍କୁ ରହିବ ମଧ୍ୟ, ରୁଲ୍ ଅନୁସାରେ ଆପଣଙ୍କୁ ରହିବ ଏଜ୍ ରିଲାକ୍ସେସନ୍। କ୍ୟାଣ୍ଡିଡ଼େଟ୍ ଏଜ୍ ମିନିମମ୍ ମ୍ୟାକ୍ସିମମ୍ ଆପଣଙ୍କୁ 65 ଇୟର୍ସ ରହିଥିବା ଦରକାର। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିନେବା, କେଉଁ ପଦବୀ ରହିଛି ନା ଏଠାରେ ରହିଛି TGT ଟ୍ରେନର୍ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ ପାଇଁ ରହିଛି ଗୋଟିଏ ପଦବୀ, ଯାହାକି 20,000 ରହିବ ଦରମା, 20,000 ଟଙ୍କା ରହିବ ଦରମା। ସେମିତି PGT ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ସୋସିଆଲ୍ ଷ୍ଟଡିଜ୍, ଯାହା ଗୋଟିଏ ପଦବୀ ରହିଛି, 20,000 ଟଙ୍କା ରହିବ ପର୍ ମନ୍ଥ ଦରମା। କ୍ୱାଲିଫିକେସନ୍ ସାଙ୍ଗମାନେ ଏଠାରେ ମାଗିଛି, ଦେଖନ୍ତୁ କ୍ୱାଲିଫିକେସନ୍, କ୍ୟାଣ୍ଡିଡ଼େଟ୍ ମଷ୍ଟ ହାଭ୍ ପାସ୍ ଗ୍ରାଜୁଏଟ୍ ଇନ୍ କନ୍ସିଡ଼ର୍ଡ଼ ସବଜେକ୍ଟ, ଯାହାକି ରହିଛି କମ୍ବିନେସନ୍ ସବଜେକ୍ଟ, ଯାହାକି ଏଗ୍ରିଗେଟର୍ ଆପଣଙ୍କୁ ରଖାଯାଇଛି ୱିଥ୍ BD ଆପଣ ଯଦି କରିଥିବେ। ଫର୍ ମୋର୍ ଡିଟେଲ୍ସ କ୍ୱାଲିଫିକେସନ୍ ଚାଲନ୍ତୁ ଦେଖିନେବା, PDF ମଧ୍ୟ ଆପଣ ଅଛି, ଦେଇଦେବି, ସେଠାରେ ମଧ୍ୟ ଦେଖିନେବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ୱାଲ୍କ ଇନ୍ ଇଣ୍ଟରଭ୍ୟୁ, କୌଣସି ଏକ୍ଜାମ୍ ରହିବ ନାହିଁ। ମୁଁ ଏଠାରେ ଦେଇଦେଇଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ମଧ୍ୟ ଆପଣ କ୍ଲିକ୍ କରିକି ମଧ୍ୟ ଦେଖିନେବେ। ଚାଲନ୍ତୁ ଥରେ ଦେଖିନେବା ସାର୍। ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ଏଠାରେ ବେଣ୍ଟପୁର ବାଲିଅନ୍ତା ଖୋର୍ଦ୍ଧାରୁ ଆସିଅଛି, ଯାହାକି ରହିଛି ଏଠାରେ ପୋଷ୍ଟ ନେମ୍ ଯେଉଁ ରହିଛି TGT ସାଇନ୍ସ ଗୋଟିଏ, ଯାହାକି ରିକ୍ରୁଟମେଣ୍ଟ ପର୍ ମନ୍ଥ ଏଠାରେ ରଖାଯାଇଛି 20,000। ତା'ପରେ TGT ସୋସିଆଲ୍ ଷ୍ଟଡିଜ୍ ଏଠାରେ ମଧ୍ୟ ରଖାଯାଇଛି ଗୋଟିଏ ପଦବୀ। କ୍ୟାଣ୍ଡିଡ଼େଟ୍ ହାଭ୍ ପାସ୍ SSLE, BD ଆଉ CET, ନଟ୍ ଇଲିଜିବଲ୍ ପୋଷ୍ଟ TGT। ଆପଣମାନଙ୍କୁ କ'ଣ କହିଛି ନା, ଆପଣ ଯଦି ବି କରିଛନ୍ତି TGT ବା CET କରିଛନ୍ତି, ତାହେଲେ ଇଲିଜିବଲ୍ ହୋଇପାରିବ, ନହେଲେ ନାହିଁ ହୋଇପାରିବ ନାହିଁ। ଯାହାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଆପଣ ନୋଟିଫିକେସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ, ତା'ପରେ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ରହିବ। ଇଣ୍ଟରଭ୍ୟୁ କେବେ ହେବ ନା, 29 ସେପ୍ଟେମ୍ବର 29 ତାରିଖ ଦିନ ହିଁ ରହିବ। ତା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଜାଣିଛନ୍ତି, ଏଠାରେ ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼୍ ଯେଉଁ କ୍ୟାଣ୍ଡିଡ଼େଟ୍ ଫୁଲଫିଲ୍ କ୍ୱାଲିଫିକେସନ୍ ମେ ବି ସେଣ୍ଡ ବା, ଯାହାକି ଏଠାରେ ଆପଣଙ୍କୁ ଏଠାରେ ରହିଛି ବାଲିଅନ୍ତା @OAVeducation.in ଆପଣମାନଙ୍କୁ CV ପୋଷ୍ଟ କରିବାକୁ ପଡ଼ିବ। CV ପୋଷ୍ଟ କଲେ ଆପଣମାନେ ପାଇପାରିବେ ନିଯୁକ୍ତି।